ଚିତଉ ଅମାବାସ୍ୟା, ଯାହାକୁ ଆମେମାନେ ଗେଣ୍ଡାକଟା ଅମାବାସ୍ୟା ମଧ୍ୟ କହିଥାଉ। ଏହି ଚିତଉ ଅମାବାସ୍ୟାରେ ଚିତଉ ପିଠାର ରେସିପି ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ବହୁତ କମ୍ ସମୟରେ ଅତି ସହଜରେ ବନିପାରୁଥିବା ଏହି ଚିତଉ ପିଠାକୁ ଘରେ ଥରେ ଆପଣ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବି ଏହି ଚିତଉ ପିଠାଟି ବନାଉଛନ୍ତି, ଏହି ପ୍ରକାର ଏହି ପିଠାଟିକୁ ବନାନ୍ତୁ, ଦେଖିବେ ପୁରାପୁରି ପରଫେକ୍ଟ ଚିତଉ ପିଠା ଆପଣଙ୍କର ବନିକି ରେଡ଼ି ହେଇଯିବ। ଆଜିର ଚିତଉ ପିଠାର ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋତେ କମେଣ୍ଟରେ ଜଣାଇବେ ଯେ ରେସିପିଟି କେମିତି ବନିଛି। ଚାଲନ୍ତୁ ଏବେ ଚିତଉ ପିଠା ବନେଇବା। ଚିତଉ ପିଠା ପାଇଁ ମୁଁ ଏଠି 1 କପ୍ ଚାଉଳ ନେଇଛି। ଯଦି ଆମେ ଓଜନରେ ଦେଖିବା, ତାହେଲେ ଏଠି 300 ଗ୍ରାମ ପାଖାପାଖି ହେବ ମୁଁ ଚାଉଳ ନେଇଛି। ମୁଁ ଏଠି କୌଣସି ଦୋକାନ ଚାଉଳର ବ୍ୟବହାର କରିନି। ଏଇଟା ଘରର ଅରୁଆ ଚାଉଳ, ମୁଁ ସେଥିରେ ବନେଇଛି। ଆପଣମାନେ ଚାହିଁଲେ ଦୋକାନ ଚାଉଳରେ ବି ବନେଇ ପାରିବେ। ଚାଉଳରେ 1 କପ୍ ପାଣି ଦେଇକି 2ରୁ 3 ଘଣ୍ଟା ମୁଁ ତାକୁ ଟିକେ ଭେଦିବାକୁ ରଖିଦେଇଥିଲି। ଚାଉଳ ଭେଦିଗଲା ପରେ ମୁଁ ତାକୁ ଛାଣି ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଆପଣମାନେ ଚାହିଁଲେ ଚାଉଳର ଚୁନାରୁ ବି ପିଠା ବନେଇ ପାରିବେ। ସେଥିରେ ବି ଚିତଉ ପିଠା ବହୁତ ବଢ଼ିଆ ବନିଥାଏ। ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ ଏମିତି କୋରିକି ନେଇଯାଇଥିଲି, ତାକୁ ଚାଉଳ ସହ ଦେଇଦେଇଛି ନଡ଼ିଆ କୋରାକୁ। ଚିତଉ ପିଠାରେ ସବୁବେଳେ ଚାଉଳ ସହ ନଡ଼ିଆ ଦେଇକି ହିଁ ବଟା ହୁଏ, ତାହେଲେ ଆମର ଚିତଉ ପିଠା ଭଲ ବନେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଚାଉଳ ଆଉ ନଡ଼ିଆକୁ ଦେଖିକି ଆପଣ ପାଣି ନେବେ। ବହୁତ ଅଧିକା ପାଣି ନେବେନି, ନହେଲେ ଆମର ଯେଉଁ ବ୍ୟାଟରଟା ସେଇଟା ପୁରାପୁରି ପାଣିଆ ହେଇଯିବ। ଆଉ ବହୁତ ପାଣି ହେଇଗଲେ ଚିତଉ ପିଠା ଆମର ଭଲ ବନିବନି। ମୁଁ ଏବେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଇ ଟାଇପ୍ର ହିଁ ବ୍ୟାଟରଟାକୁ ରଖିବେ। ଯଦି ଆପଣଙ୍କୁ ଲାଗିବ ଯେ ଆପଣଙ୍କ ବ୍ୟାଟରଟା ବହୁତ ବହଳିଆ ଅଛି, ତାହେଲେ ଆପଣ ସେଥିରେ ଅଳ୍ପ ଟିକେ ପାଣି ଦେଇକି ବି ତାକୁ ପୁରା ଚକୁଳି ପିଠାର ବ୍ୟାଟର ବନେଇ ପାରିବେ। ଏବେ ମୁଁ ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି ରେଷ୍ଟରେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଗୁଡ଼ ଦେଇ ଦେଇଛି। ଗୁଡ଼ ମୁଁ ଏଠି 150 କି 200 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ବାସ୍ ଗୁଡ଼ଟାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। କୌଣସି ପ୍ରକାର ପାଗ ମୁଁ ଏଠି ଗୁଡ଼ର ନେଇନି। ବାସ୍ ଖାଲି ଅଳ୍ପ ଟିକେ ପାଣି ଦେଇକି ଗୁଡ଼ଟାକୁ ମୁଁ ମେଲ୍ଟ କରିନେଇଛି ଏଇ ଟାଇପ୍ର। ଦେଖନ୍ତୁ, ଗୁଡ଼ ଏଠି ପୁରାପୁରି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ମୁଁ ଗୁଡ଼ଟାକୁ ଛାଣି ନେବି। ଯେଉଁ ବ୍ୟାଟର ମୁଁ ବନେଇକି ରଖିଥିଲି, ତାପରେ ଏମିତି ଛଣା ଦେଇକି ଗୁଡ଼କୁ ଛାଣି ନେଇଛି। ଗୁଡ଼ଟା ହାଲକା ଟିକେ ଗରମ ଅଛି, ସେମିତିରେ ହିଁ ଆମେ ବ୍ୟାଟରରେ ଦେଇକି ତାକୁ ଗୋଳେଇ ନେବା। ତାହେଲେ ଯାଇକି ଆମର ପିଠାଟା ବଢ଼ିଆ ଭାବରେ ଫୁଲିବ। ଚାଉଳର ଆଣରେ ମୁଁ ଏମିତି ଗୁଡ଼କୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେଇକି ସାଇଡ଼ରେ ରଖିଦେବି। ଗ୍ୟାସ୍ରେ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଘିଅ ଦେଇଛି। ଗୋଟାଏ ଫାଳ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ଘିଅରେ ଦେଇଦେଇଛି। ମୁଁ ଏଠି କିଛିଟା କାଜୁ ଆଉ କିସମିସକୁ ବି ଏମିତି କାଟିକି ନଡ଼ିଆ ସହ ଦେଇକି ଅଳ୍ପ ସମୟ ପାଇଁ ଭାଜି ନେବି। ବହୁତ ଅଧିକା ମୁଁ ତାକୁ ଭାଜିବିନି କି ପୋଡ଼ିବିନି। ବାସ୍ ଖାଲି ହାଲକା ଟିକେ ଭାଜି ଦେଇଛି। ନଡ଼ିଆର କଲର୍ ଚେଞ୍ଜ ହେଇଗଲେ ମୁଁ ତାକୁ ବାହାର କରିନେବି। ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସ ଭାଜି ହେଇଗଲା ପରେ ମୁଁ ତାକୁ ଏମିତି ଗୋଟେ ପ୍ଲେଟ୍କୁ ସବୁତକୁ ବାହାର କରିନେଇଛି। ଚିତଉ ବନେଇବା ପାଇଁ ଯେଉଁ ଆଣ ମୁଁ ବାଟିକି ରଖିଥିଲି, ଏବେ ସେଥିରେ ମୁଁ 1 ଚାମଚ ଲୁଣ ଦେଇଦେଇଛି। ଯେଉଁ ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସକୁ ଭାଜିକି ବାହାର କରିଥିଲି, ତାକୁ ଏବେ ସେ ଆଣରେ ମୁଁ ଦେଇଦେଇଛି। 1 ଚାମଚ ମୁଁ ଏଠି ପାନମଧୁରୀ ଦେଇଛି, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ଖାଇବା ସୋଢ଼ା ଦେଇକି ତାକୁ ମୁଁ ଏବେ ଭଲ ଭାବରେ ସବୁକୁ ଗୋଳେଇ ନେବି। ଚିତଉର ଆଣକୁ ସବୁବେଳେ ଏମିତି ଟିକେ ପତଳା ହିଁ ରଖିବେ। ଚକୁଳି ପିଠାର ଆଣଠାରୁ ଆଉ ଟିକେ ପତଳା ରଖିବେ। ବହୁତ ଅଧିକା ମୋଟା କରିବେନି, ନହେଲେ ପିଠା ଆଦୌ ଭଲ ବନିବନି। ସବୁକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଆକୁ ଟିକେ ମୁଁ ସାଇଡ଼ରେ ରଖିଦେବି। ଯେଉଁ କଡ଼େଇରେ ମୁଁ ଡ୍ରାଇ ଫ୍ରୁଟ୍ସ ଭାଜିଥିଲି, ସେଇ କଡ଼େଇରେ ମୁଁ ଆଉ ଅଳ୍ପ ଟିକେ ଘିଅ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି କଡ଼େଇକୁ ଏମିତି ଭଲ ଭାବରେ ଗରମ କରିନେବେ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ହିଁ ଆପଣ ଯାଇକି ବ୍ୟାଟର ପକାଇବେ। ବହୁତ ଅଧିକା ବ୍ୟାଟର ଦେବେନି। ଏମିତି ଛୋଟ ଛୋଟ ପିଠା ହିଁ ବନେଇବେ। ବହୁତ ବଡ଼ ବଡ଼ ପିଠା କରିବେନି, ନହେଲେ ଭିତରୁ ପିଠାଟା ଆପଣଙ୍କର କଞ୍ଚା ରହିବ। ବ୍ୟାଟର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ହାଇ ଫ୍ଲେମ୍ରେ ଜମାରୁ ବି ପିଠା ଏମିତି ବନେଇବେନି। ନହେଲେ କ'ଣ ହେବ ନା, ପିଠାଟା ଆପଣଙ୍କର ତଳୁ ପୋଡ଼ିଯିବ ଆଉ ଭିତରେ ପୁରାପୁରି କଞ୍ଚା ରହିବ। ଚିତଉ ପିଠା ଆଦୌ ଭଲ ବନିବନି। ମୁଁ ଏବେ ଘୋଡ଼ଣୀ ଦେଇଦେଇଛି। ଘୋଡ଼ଣୀ ଦେଇକି ମାତ୍ର 2 ମିନିଟ୍ ପାଇଁ ମୁଁ ପିଠାକୁ ସିଝିବାକୁ ଛାଡ଼ିଦେବି। 2 ମିନିଟ୍ ପରେ ମୁଁ ଆପଣଙ୍କୁ ପିଠା ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତଉ ପିଠା ବନିଛି। ନା ମୁଁ ଏଥିରେ ପାଣି ଦେଇଥିଲି, ନା କୌଣସି ଓଦା କପଡ଼ା ରଖିଥିଲି। ସେମିତିରେ ବି ଚିତଉ ପିଠା ବହୁତ ବଢ଼ିଆ ବନିଛି। ଗୋଟେ ଟୁଥପିନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଦେଖନ୍ତୁ, ପିଠାଟା ବହୁତ ଭଲ ଭାବରେ ଭିତରୁ ସିଝି ଯାଇଛି। ଚାରିପଟରୁ ଏମିତି ଟିକେ ଖଡ଼ିକାରେ ଛଡ଼େଇ ଦେଇକି ଚିତଉ ପିଠାକୁ ମୁଁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ସେ ପିଠା ଆମର ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ହିଁ ସବୁତକ ପିଠାକୁ ମୁଁ ଏମିତି ବନେଇ ନେଇଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚିତଉ ପିଠା ବନେଇବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଦେଖିବେ, ପରଫେକ୍ଟ ଚିତଉ ପିଠା ଆପଣମାନେ ବନେଇକି ରେଡ଼ି କରିନେବେ। ଆଜିର ଚିତଉ ପିଠାର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିହାତି ଜଣାଇବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ଆସୁଥିବି। ନେକ୍ସଟ ଆପଣମାନଙ୍କୁ କେଉଁ ରେସିପି ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ମହାପ୍ରଭୁ।